ମାଳ ମାଳ ଯୋଜନା, ରାଶି ରାଶି ପ୍ରୋତ୍ସାହ। କାହାର ବଢ଼ୁଛି ଦରମା ତ କାହାକୁ ଆକର୍ଷଣୀୟ ଅଫର। ମୁଣ୍ଡ ଉପରେ ନିର୍ବାଚନ, ଯେମିତି ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଭୋଟ ପାଇଁ ଲୋକଙ୍କୁ ମନାଇବା ଲାଗି ଯେମିତି ଭଣ୍ଡାର ଘର ସାହାଣ ମେଲା। ବଜେଟ୍ ବ୍ୟବସ୍ଥା ନାହିଁ, ହେଲେ ପ୍ରତିଦିନ କୋଟି କୋଟି ଟଙ୍କାର ଘୋଷଣା। ଯୋଜନା ପରେ ଯୋଜନା, ପ୍ରକଳ୍ପ ପରେ ପ୍ରକଳ୍ପ, କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ, ପୁଣି ଅଫର ପରେ ଅଫର। କଳେ ବଳେ କୌଶଳେ ସାଧାରଣ ନିର୍ବାଚନରେ ଜିତାପଟ ଲାଗି ରାଜ୍ୟରେ ବିଜେଡି ସରକାର ଯେମିତି ଖୋଳି ଦେଇଛନ୍ତି ରାଜ୍ୟର ଖଜଣା ଘର। ବିଭିନ୍ନ ବର୍ଗର ଭୋଟରଙ୍କୁ ମନାଇବା ଲାଗି ପ୍ରାଣପଣେ ଲାଗି ପଡ଼ିଛନ୍ତି ସରକାର। ପ୍ରତିଦିନ ନୂଆ ନୂଆ ଘୋଷଣାର ବନ୍ୟା ଆସୁଛି। ସକାଳ ପାହିଲେ ପ୍ରଶ୍ନ ଉଠୁଛି, ଆଜି କେଉଁ ବର୍ଗ? ତଥ୍ୟ ଅନୁସାରେ ଗଲା ଫେବୃଆରୀ 1ରୁ ଚଳିତ ମାସ 13 ତାରିଖ ଭିତରେ ରାଜ୍ୟ ସରକାର ସମୁଦାୟ 36ଟି ଯୋଜନା ଘୋଷଣା କରିସାରିଲେଣି। ଆଜି ସୁଦ୍ଧା ଏହି ସଂଖ୍ୟା 40 ହେବ। ଆଉ ଲାଗୁଛି ଯେମିତି ଭୋଟ ତାରିଖ ଘୋଷଣା ଯାଏ ଏହି ସଂଖ୍ୟା 50 ଛୁଇଁଥିବ। ଏହାରି ଭିତରେ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ସାଙ୍ଗକୁ ରାଜ୍ୟର ପ୍ରାୟ 96 ଲକ୍ଷ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଘୋଷଣା ସରିଛି। ଏଥିସହ କଳାକାର ଓ ବୁଣାକାରଙ୍କ ଭତ୍ତା ବି ବୃଦ୍ଧି ଆଖି ଦୃଶିଆ ହୋଇଛି। ତା ପଛକୁ ପଛ ଆସିଛି କାଳିଆ ଯୋଜନାର ଅବଧି ବୃଦ୍ଧି। ଆସନ୍ତା 3 ବର୍ଷ ଯାଏ ଏହି ଅବଧି ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଉଣା ବୃଦ୍ଧି ସାଙ୍ଗକୁ ନିର୍ମାଣ ଶ୍ରମିକଙ୍କ ଲାଗି ପେନ୍ସନ୍ ବ୍ୟବସ୍ଥା ବି କରାଯାଇଛି। ସେହିପରି ମମତା ଯୋଜନାରେ ସହାୟତା ରାଶି ଦୁଇଗୁଣ ହେବା ସହ ଅଙ୍ଗନବାଡ଼ି, ଆଶାକର୍ମୀ ଓ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଅନ୍ୟ କର୍ମୀମାନଙ୍କର ଦରମା ହଠାତ୍ ବଢ଼ିଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଆକର୍ଷିତ କରିବା ଲାଗି ଇତିମଧ୍ୟରେ ସେମାନଙ୍କ ଡିଏ 4% ବଢ଼ାଇବା ସହ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ମେୟରମାନଙ୍କର ମାସିକ ପାଉଣା ରାଶି ମଧ୍ୟ ବଢ଼ାଇ ଦିଆଯାଇଛି। କଥା ଏତକରେ ସରିନାହିଁ। ବର୍ଷ ବର୍ଷର ଦାବି ପରେ ଏବେ ନିର୍ବାଚନ ବେଳକୁ ସରକାର 57ଟି ନୂଆ ଏନ୍ଏସି ଓ ଛଅଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ସେହିପରି ମିଶନ ଶକ୍ତି ଲାଗି ହାତ ପୁରା ଖୋଲି ଦେଇଛନ୍ତି ନବୀନ ସରକାର। ଗୋଟିଏ ପରେ ଗୋଟିଏ ଥୋପ, ଗୋଟିଏ ପରେ ଗୋଟିଏ ଲୋଭନୀୟ ଷ୍ଟ୍ରାଟେଜି, ସବୁ କେବଳ ନିର୍ବାଚନକୁ ଦେଖି। କାରଣ ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା ଶହ ଶହ କୋଟି ଟଙ୍କା କେଉଁ ବାଟରେ ଆସିବ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ବିଜୁ ଯୁବ ବାହିନୀ, ବିଜୁ ଗାଁ ଗାଡ଼ି, ଆମ ଗାଁ ଆମ ବିକାଶ ଓ ପିଠା ଯୋଜନା ସବୁ ବାଟବଣା ହୋଇସାରିଛି।